ଆଜି ଆମେ ସକାଳୁ ସକାଳୁ ବାହାରି ପଡ଼ିଲୁ ଗାଡ଼ି ଧରି। ବାଇକ୍ରେ ସମସ୍ତେ ବାହାରିଲୁ ଗୋଟେ ଜାଗାକୁ ଯିବା ପାଇଁ। ଦେଖନ୍ତୁ, ଟିକେ ଟିକେ ଝିପଝିପ ବର୍ଷା ବି ପକାଉଥିଲା, ଅନ୍ଧାର ଟିକେ ଟିକେ ଥିଲା। ଆମେ ସମସ୍ତେ ବାହାରିଲୁ। ତାପରେ ଆମେ ଯାଇକି ପେଟ୍ରୋଲ ଟାଙ୍କି ପାଖରେ ପହଞ୍ଚିଗଲୁ। ଗାଡ଼ିରେ ତେଲ ପକାଇବା ପାଇଁ ସମସ୍ତେ ଠିଆ ହେଲୁ ଆଉ ସମସ୍ତେ ବାନ୍ଧିଥିଲୁ, କାରଣ ଏତେ ଜୋର ସେ ଥଣ୍ଡା ପବନ ଦେଉଥିଲା ଯେ ଆମେ ଆକ୍ଚୁଆଲି କୁଆଡ଼େ ଯାଉଥିଲୁ ସାଙ୍ଗମାନେ କହିଲେ? ଆମେ ଯାଉଥିଲୁ ଜଗନ୍ନାଥ ପୁରୀ। ମୁଁ ଯେଉଁ ସାଙ୍ଗମାନେ ମୁଣ୍ଡରେ ଯେଉଁ ହେଲମେଟ୍ଟି ପିନ୍ଧିଛି, ତାର ନାଁ ଦିଆହେଇଛି ତରଭୁଜ ହେଲମେଟ୍। ଇଏ ହେଉଛନ୍ତି ଭାଉଜ ଆଉ ତାଙ୍କ ଝିଅ। ଇଏ ହେଉଛନ୍ତି ଭାଇନାଙ୍କ ସାଙ୍ଗ ଆଉ ତାଙ୍କ ଝିଅ। ହେଲେ ଆମର ଗୋଲୁ ମୋଲୁ ଦୁଇ ଜଣ ଆଉ ଭାଇନା ଆଗରେ ଚଲାଉଛନ୍ତି। ଇଏ ହେଉଛନ୍ତି ଅଞ୍ଜନା ଆଉ ତାଙ୍କ ସ୍ୱାମୀ। ପ୍ରଥମେ ଆଗେ ଫାଷ୍ଟ ଗଲୁ ବରାଳା ବାଲୁଙ୍କେଶ୍ୱର, ସେଠି ପୂଜା କରିଲୁ। ଠାକୁରଙ୍କ ପାଖରେ ଗୋଟେ କୂଅ ଅଛି ଆଉ ସେ କୂଅରୁ ପାଣି ଢଳା ହୁଏ। କଳସ କଳସ ପାଣି ଆସିକି ମାନସିକରେ ଢଳାଯାଏ ଆଉ ସେ କୂଅକୁ ଛୁଇଁବା ମନା। ତାପରେ ବାଟରେ ଆସିକି ସମସ୍ତେ ଟିକେ ଠିଆ ହେଲେ ଟିଫିନ୍ କରିବା ପାଇଁ, କାରଣ ନ ଖାଇଲେ ଆଗକୁ ଗାଡ଼ି ବଢ଼ିବନି। ଅପେକ୍ଷାର ଅନ୍ତ ହେଲା, ପୁରୀରୁ ଡକରା ଆସିଲା। ମୋ ସାଙ୍ଗମାନେ, 3 ବର୍ଷ ହେଲାଣି ଏଇଠି ପାଖରେ ରହିକି ମୁଁ ଜଗନ୍ନାଥ ପାଖକୁ ଯାଇପାରୁନଥିଲି। ଯାହା ହଉ, ତାଙ୍କର ଡୋରି ଲାଗିଲା ଆଉ ଡକରା ଆସିଲା, ମୁଁ ତାଙ୍କ ପାଖରେ ଆସି ପହଞ୍ଚିଗଲି। ତାପରେ ଆମେ ଯାଇଥିଲୁ ଲୋକନାଥ ମନ୍ଦିର, ସେଠି ଟିକେ ପୂଜା ପାଠ କଲୁ। କାମ ସାରି ବାହାରି ପଡ଼ିଲୁ ସମୁଦ୍ର କୂଳକୁ। ବ୍ଲୁ ବିଚ୍ ପାଖରେ ଯାଇକି ଆମେ ପହଞ୍ଚି ଗଲୁ। ସେଠି ଗୋଟେ ଫଟୋ ଉଠେଇ, ଆଇସ୍କ୍ରିମ୍ ଟିକେ ଖାଇ, ତାପରେ ରେଡ଼ି ସେଡ଼ି ହେଲୁ ଗାଧେଇବା ପାଇଁ। ତାପରେ ମୁଁ ଟିକେ ଚଷମା ପିନ୍ଧି, ହାତ ଗୋଡ଼ ଟେକି, ଦୁଇ ତିନିଟା ଖଣ୍ଡ ପୋଜ୍ ଦେଇଦେଲି ଏପଟ ସେପଟ ଫଟୋ ଟିକେ ଉଠେଇବା ପାଇଁ। ଆକ୍ଚୁଆଲି ବ୍ଲୁ ବିଚ୍ରେ ସେଫ୍ଟି ଆମମାନଙ୍କ ପାଇଁ ଗାଧେଇବାକୁ, କିନ୍ତୁ ଲୋକ ଟିକେ କମ୍ ଅଛନ୍ତି, କିନ୍ତୁ ସେପଟେ ବହୁତ ଲୋକ। ବ୍ଲୁ ବିଚ୍ଟା ସେଫ୍ଟି ଆମମାନଙ୍କ ପାଇଁ। ମୁଁ ଟିକେ ସମୁଦ୍ରକୁ ହାତ ଟେକି ନିଜକୁ ଫିଲ୍ କଲି ଆଉ ବହୁତ ବଢ଼ିଆ ଲାଗିଲା ମୋତେ। ତାପରେ ମୁଁ ଟିକେ ଛୋଟବେଳର ସ୍ମୃତିକୁ ମନେ ପକେଇ ବାଲି ଘର ଖେଳିଲି। ତାପରେ ଆମେମାନେ ସମସ୍ତେ ଟିକେ ମିଶିକି ମସ୍ତି କଲୁ ସମୁଦ୍ରରେ। ମୁଁ ବାଲିରେ ମନ୍ଦିର ତିଆରି କରୁଥିଲି, ମୋ ପୁଅ ତାର ଭାଙ୍ଗିଦେଲା ତାକୁ ସବୁ ଯାକ ଟେକିକି। ତାପରେ ଗାଧେଇ ପାଧେଇକି ଆମେ ଆସିଲା ବେଳକୁ ସନ୍ଧ୍ୟା ପାଖାପାଖି ହେଇଯାଇଥିଲା। ଆମେ ଜଗନ୍ନାଥ ଦର୍ଶନ କଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ତାପରେ ମୁଁ ଆଉ ମୋ ସ୍ୱାମୀ ଆଉ ମୋ ପୁଅ ସମସ୍ତେ ହାତ ଟେକି ଜଗନ୍ନାଥଙ୍କୁ ନମସ୍କାର କଲୁ ଆଉ ଆମର ନିଜର ନିଜର ଗୁହାରି ଜଣେଇଲୁ। ରହିଲି, ଜୟ ଜଗନ୍ନାଥ।